ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ ଆଜି ଆମେ ଦେଖିବା ମାନଚିତ୍ର ଅଧ୍ୟୟନ ପୃଥିବୀର ସବୁ ଅଂଶକୁ ଏକାଥରକେ ଦେଖିବା ସମ୍ଭବ ନୁହେଁ ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ଭୂଗୋଳକ ଏବଂ ମାନଚିତ୍ରର ଆବଶ୍ୟକ ପଡ଼ିଥାଏ ଭୂଗୋଳକ ବିଷୟରେ ଆମେ ଆଗରୁ ଅଧ୍ୟୟନ କରିଛନ୍ତି ଏହା ପୃଥିବୀର ଏକ ପ୍ରତିରୂପ ଅଟେ ଏଥିରୁ ପୃଥିବୀର ବିଭିନ୍ନ ମହାଦେଶ ମହାସାଗରର ଅବସ୍ଥିତି ଆକାର ଆକୃତି ସମ୍ବନ୍ଧରେ ଜାଣିହୁଏ ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ ଅଟେ ଏଣୁ ଏଥିରେ ସ୍ଥାନଗୁଡ଼ିକୁ ଛୋଟ ଛୋଟ ଆକାରରେ ଦର୍ଶାଯାଇଥାଏ ମାନ ବା ସ୍କେଲ୍ର ବ୍ୟବହାର ହୋଇଥିବା ଯୋଗୁଁ ଏହାକୁ ମାନଚିତ୍ର ମଧ୍ୟ କୁହାଯାଏ ପୃଥିବୀ ମହାଦେଶ ମହାସାଗର ଦେଶ ସହର ଗ୍ରାମ ଓ ଭିନ୍ନ ଭିନ୍ନ ଚିତ୍ରକୁ ଏଠାରେ ପ୍ରସ୍ତୁତ କରାଯାଇଥାଏ ମାନଚିତ୍ରରେ ଯେକୌଣସି ସ୍ଥାନକୁ ସହଜରେ ନେବା ଆଣିବା କରିହୁଏ ତେଣୁ ଏହାକୁ ମାନଚିତ୍ର କୁହାଯାଏ ଏବଂ ଅନେକ ଗୁଡ଼ିଏ ମାନଚିତ୍ର ଏକାଠି ହେଲେ ତାହାକୁ ଆଟ୍ଲାସ୍ ବୋଲି ମଧ୍ୟ କୁହାଯାଏ ଆଟ୍ଲାସ୍ ବା ମାନଚିତ୍ରକୁ ଦେଖି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିବା ସହଜ ସାଧ୍ୟ ହୋଇଥାଏ होला एउ च देखुँदै आमे या गोटे आट्लास र चित्र यही समस्त स्थान र माध्यम विभिन्न प्रकार स्थान को दर्शा जाएलास साम प्रत्येक स्थान र अवस्थिति गोटे जग्र रहि अल्प स्थानले आम जाँदा पापर ମାନଚିତ୍ର ବିଭିନ୍ନ ପ୍ରକାରର ହୋଇଥାଏ ଯଥା ପ୍ରାକୃତିକ ମାନଚିତ୍ର ରାଜନୈତିକ ମାନଚିତ୍ର ଓ ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର ଆମେ ଦେଖିବା ପ୍ରାକୃତିକ ମାନଚିତ୍ର କ'ଣ ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ପ୍ରକୃତି ସୃଷ୍ଟ ପର୍ବତ ମାଳଭୂମି ସମତଳଭୂମି ନଦୀ ସାଗର ଅରଣ୍ୟ ଜୀବଜନ୍ତୁ ଜଳବାୟୁ ପ୍ରଭୃତିକୁ ବୁଝାଏ ତେଣୁ ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ପ୍ରାକୃତିକ ମାନଚିତ୍ର ପଢ଼ିବା ଆବଶ୍ୟକ ଅଟେ ଦ୍ୱିତୀୟତଃ ଦେଖିବା ରାଜନୈତିକ ମାନଚିତ୍ର ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ ଏଥିରେ ମହାଦେଶ ଦେଶ ପ୍ରଦେଶ ଜିଲ୍ଲା ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ ତୃତୀୟତଃ ଦେଖିବା ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର ଏହି ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ ଶିଳ୍ପ ମାନଚିତ୍ର ରେଳପଥ ମାନଚିତ୍ର ସଡ଼କ ମାନଚିତ୍ର ଅରଣ୍ୟ ମାନଚିତ୍ର ଆଦି ଗୋଟିଏ ଗୋଟିଏ ପ୍ରାସଙ୍ଗିକ ମାନଚିତ୍ର ସେହିପରି ବୃଷ୍ଟିପାତ ମାନଚିତ୍ରରୁ ଭାରତର ବିଭିନ୍ନ ଅଞ୍ଚଳର ହାରାହାରି ବୃଷ୍ଟିପାତ ସମ୍ବନ୍ଧରେ ଜଣାପଡ଼ିଥାଏ ପ୍ରତ୍ୟେକ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ରହିଥାଏ ଦୂରତା ଦିଗ ଓ ସଙ୍କେତ

ଦେଖିବା ମାନର ବ୍ୟବହାର ଦ୍ଵାରା ଏହା ସମ୍ଭବ ହୋଇଥାଏ ପୃଥିବୀ ପୃଷ୍ଠରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଦୂରତାକୁ ମାନଚିତ୍ର ଉପରେ ଅଳ୍ପ କିଛି କିଛି ସେଣ୍ଟିମିଟରରେ ଦର୍ଶାଯାଇଥାଏ ହେଲା ଏଥିରେ ଆମେ ଜାଣିପାରୁଛନ୍ତି ଆମ ଘରଠାରୁ ବିଦ୍ୟାଳୟର ଦୂରତା ଏକ କିଲୋମିଟର କିନ୍ତୁ ଆମେ ତାହାକୁ ଏକ ସେଣ୍ଟିମିଟର ମାଧ୍ୟମରେ ଗୋଟିଏ କାଗଜରେ ଗୋଟିଏ ମ୍ୟାପ୍ କାଟିକିରି ଆମେ ଦର୍ଶାଇ ଦେଇ ପାରିବା নিজৰ ভূগোল বহি খুলি দেখা পৃষ্ঠা উনৈশৰে গোটেই উদাহৰণ দিয়া হ'ল কণ ন গোটেই ছোমিটৰ দূৰতা বিশিষ্ট গোটেই স্থানক মানচিত্ৰ সূচাইপৰাই আমি সেই কাগজৰে বা ধৰা কাগজৰে छ सेन्टिमिटर र एवं प्रत्येक नत्येक को, को एक एक किलोमिटर लेखाएँ त्यो दागदै चिह्नटी आमे स्थानको दर्श वर्तन देखा मन भित्तिक मानचित्र दुईटी श्रेणी विभक्त बृहत मन विशिष्ट मनचित्व क्षुद्र म विशिष्ट मानचित्र बृहत मन विशिष्ट मनचित्ररी ଛୋଟ ଅଞ୍ଚଳ ତଥା ସହର ନଗର ଗ୍ରାମ ଆଦି ଦର୍ଶାଯାଇଥାଏ ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ ପୃଥିବୀ ମହାଦେଶ ମହାସାଗର ତଥା ବିଭିନ୍ନ ଦେଶର ମାନଚିତ୍ର କ୍ଷୁଦ୍ରମାନରେ ପ୍ରକାଶ କରାଯାଇଥାଏ ଛୋଟ କାଗଜରେ ବଡ଼ ଅଞ୍ଚଳକୁ ଦର୍ଶାଯାଉଥିବାରୁ ଏସବୁ ସବିଶେଷ ବିବରଣୀ ଏଠାରେ ମିଳିପାରିନଥାଏ ଅନ୍ୟ ଏକ ମୌଳିକ ବୈଶିଷ୍ଟ୍ୟ ଦେଖିବା ଆମେ ଦିଗ ପ୍ରାୟ ପ୍ରତ୍ୟେକ ମାନଚିତ୍ରର দক্ষিণ পাৰ্শ্বৰ উপৰ ভাগৰ এক তীৰ চিহ্ন ৰক দিগসূচক ৰেখা বা উত্তৰ ৰেখা কোৱা যায় উত্তৰ দিগু দৰ্শাই থাকে মানচিত্ৰৰ উপৰি ভাগ উত্তৰ নিম্ন ভাগ দক্ষিণ অটে মানচিত্ৰ আড়ু মুহ কৰিলে আমি দেখিবা আমাৰ ডাণ ভাগ পূৰ্ব দিগুৰা বাম ভাগ পশ্চিম দিগ एबली उत्तर दक्षिण पूर्व ओ पश्चिम चारोटी मुख्य दिग को कुनै धरिन एवं तापर देखा उत्तर दक्षिण पूर्व पश्चिम जासारपर देखि उत्तर एवं पूर्व दिग पूर्व एवं दक्षिण सठी रह अग्नि दक्षिण एवं पश्चिम ए ପଶ୍ଚିମ ଓ ଉତ୍ତର ଭାଗରେ ରହିଛି ବାୟୁ ଆମେ ଦେଖିବା ମୁଖ୍ୟ ଚାରୋଟି ଦିଗ ଏବଂ ଦୁଇ ଦିଗ ମଧ୍ୟବର୍ତ୍ତୀ ଯେଉଁ କୋଣ ଅବସ୍ଥାରେ ରହିଛି ସେୟା ତାହା ଗୋଟିଏ ଗୋଟିଏ ଶୁଣିକ ଦିଗ ବର୍ତ୍ତମାନ ଦେଖିବା ଆମେ ଏଇ ଦିଗ ଗୁଡ଼ିକୁ ନଜର କରିବା ନିଜ ବହିର ପୃଷ୍ଠା କୋଡ଼ିଏରେ ସର୍ବା ଉପରେ ଦିଆଯାଇଛି ଏବଂ ତାହାକୁ ଦେଖି ଏବଂ କୋଣରେ ଥିବା ଦିଗ ଗୁଡ଼ିକର ନାଁକୁ ଆମେ ମନେ ରଖିବା ତା ସହିତ କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରାଯାଇଥାଏ ଏହି ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ରହିଛି ଚୁମ୍ବକୀୟ ସୂଚକର ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗକୁ ଦର୍ଶାଇଥାଏ ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ ଏହି କମ୍ପାସ ସାହାଯ୍ୟରେ ଆମେ ଦିଗ ନିର୍ଣ୍ଣୟ କରିଥାଉ ଠିକ୍ ଅଛି ତାହେଲେ ଆମେ ଏବେ ଦେଖିବା ତୃତୀୟ ମୌଳିକ ବୈଶିଷ୍ଟ୍ୟ ହେଉଛି ସଙ୍କେତ କ'ଣ ନା ମାନଚିତ୍ରରେ ଘର ରାସ୍ତା ମନ୍ଦିର ପୋଲ ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବରେ ଦର୍ଶାଇବା ସମ୍ଭବ ନୁହେଁ ଏଗୁଡ଼ିକୁ ଅକ୍ଷର ଛାୟାଚିତ୍ର ହେଲା ରଙ୍ଗ ରେଖା ଆଦି ମାଧ୍ୟମରେ ମାନଚିତ୍ରରେ ଦର୍ଶାଯାଇଥାଏ ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ ଅଟେ ଏଠାରେ ଦେଖାଯାଉଛି ନା ରେଳ ରାସ୍ତା ପାଇଁ ସେ ଭିତରେ ତିନି ପ୍ରକାରର ଦର୍ଶାଯାଇଛି ଚିତ୍ର ଏବଂ ତା ପୁଣି ବ୍ରଡ଼ଗେଜ୍ ମିଟର ଗେଜ୍ ଏବଂ ରେଳ ଷ୍ଟେସନ ଦର୍ଶାଇବା ପାଇଁ ଚିତ୍ର ଦିଆଯାଇଛି ରାସ୍ତା ଗୁଡ଼ିକ ପାଇଁ ରେଖାଖଣ୍ଡ ଏବଂ ଡଟ୍ ଡର୍ ଡଟ୍ ଦେଇକି ରେଖା ଦିଆଯାଇଛି ସୀମା ନଦୀ କୂପ ଏ ରାସ୍ତା ମନ୍ଦିର ଏଇ ଗିର୍ଜା ମସ୍ଜିଦ୍ ଜନବସତି ଶ୍ମଶାନ ଏସବୁ ଦର୍ଶାଇବା ପାଇଁ ବିଭିନ୍ନ ଚିତ୍ର ଦିଆଯାଇଛି ତା ସହିତ କ'ଣ ଦିଆଯାଇଛି ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ ସୂଚାଇ ଦିଆଯାଉଛି ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି ହାଲୁକା ନୀଳ ରଙ୍ଗ ଅଗଭୀର ଜଳରାଶି ସବୁଜ ରଙ୍ଗ ସମତଳଭୂମି ଗାଢ଼ବାଦାମୀ ଉଚ୍ଚ ପର୍ବତଭୂମି ଓ ହାଲୁକା ବାଦାମୀ ପାହାଡ଼କୁ ସୂଚାଇଥାଉଛି ଏବେ ଆମେ ଦେଖିବା ରେଖା ଚିତ୍ର कोड एक्ैस पृष्ठ सङ्केत एखा चित निमते दुईटी चित्र माध्यमले सारणी स्वरूप सविशेष बी दिइसके देखा ए नोट गरिपि के सङ्केत को स्थानप सूचित गराइट ध्यान दिक आम रे देखा रेखा गुडिक रे विभिन्न स्थान र एवं अवस्थिति